କରିବା ଏଇଟା କ'ଣ କି ଲଙ୍କା କ'ଣ ଶିମଲା ଶିମଲା ହଉ କାଶ୍ମୀର ଯେଉଁ ଲଙ୍କା ଦେଲେ ହେବ କାଟିକି ଏକୁ ଆଜି ବେସନ ଦେଇକି ଛାଣିବ ଫାଷ୍ଟ ଧୋଇଦେବା ଧୂଳି ମଳି ଯାହା ଲାଗିଛି ଧୋଇଦେବା ଧୋଇ ସାରିଲା ପରେ ଏଇ ଯେଉଁଟା ଅଛି ଏଇଟାକୁ କାଟିବନି ଏଇଟାକୁ ଲଗେଇକି 4 ପିସ୍ କରାହେବ ଦି ପିସ୍ ହେବ ନା ବାସ୍ ବଢ଼ିଆ ହେଇଗଲା ଆଉ କ'ଣ କାଟିଲନି ପୁରା କାଟିଲା କାଟିବା ଏଇଟା ପୁରାଟା କାଟିଲେ ଛାଣିବ କେମିତି ନହେଲେ ସେଇଟା କାଇଁ ଉପାଡ଼ିଲ ସେତିକି ହେଇଯିବ ହଁ ସେତିକି ହେଇଯିବ ବେସନ ଇଏ କଟା ହେଇଗଲା ତାପରେ ଖାଲି ପାଣି ଲେଖା ହେଇକି ବୁଡ଼ା ବେସନରେ ପକେଇକି ଛାଣିଦେବ ତା ଦେହରେ ଜିରା ପକେଇବ ନା ନା ମୁଁ ଜିରା ପକେଇବି ଜିରା ପକେଇବନି ହଳଦୀ ପଇଲା ହଳଦୀ ଲଙ୍କାଗୁଣ୍ଡ ଆଉ କ'ଣ ପକେଇବ ହଁ ଏଇଟା ମେନ୍ ଆଇଟମ୍ ନା ଲୁଣ ଜିରା ପକେଇବନି ନା ଜିରା କ'ଣ ପକୁଡ଼ି ହେଉଛି ଆସି ଗୋଟେ ଟାଇପ୍ର ପକୁଡ଼ି ଆଉ ପାଣି ଅଳ୍ପ ଟିକେ ଦେବ ତା ଦେହରେ ନା ଟିକେ ପାଣି ହେଲେ ମାନେ କାଠୁଆ କାଠୁଆ ଟିକେ ହେବ ବ୍ୟାଟର ଟାଇପ୍ର ରେଡ଼ି ହେଇଗଲା ବେସନ ନା ହଁ ଏତିକି ତ ଢେର ଆଉ ଏତିକି ଥାଉ ଆଉ କାଠୁଆ ମାନେ କରିବନି ଏତିକି ହେଲେ ସୋଡ଼ା ଗୁରା କାହିଁ ପକେଇବ ନା ମ ସୋଡ଼ା ପକେଇବନି ଥାଉ କଡ଼େଇ ବସିଲା ଏବେ ତେଲ ପଇଲା ସେତିକି ପକା ହେଇଯିବ ନା ହବନି ଏତିକି ଦୁଇଟା ହେବନି କୋଉଠି ହବ ଯେ ହେଇଯିବ ହେଇଯିବ ଏତିକି ଥାଉ ବେଶୀ ତେଲ ଶିମଲା ପକେଇବା ଲଙ୍କା ଠିକ୍ ଛଣା ହେଉଛି ଶିମଲା ଲଙ୍କା ଛଣା ନାଇଁ ଭାଇ ପ୍ରଥମ ଲଙ୍କା ପଡ଼ିଗଲା ତେଲ ତାତିଛି ନା ତାତିଛି ଆହୁରି ତାତିବ ଆଉ ଟିକେ ତାତିଥାନ୍ତା ଆଉ ଗୋଟେ ପକା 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 ବହି ପଇଲା ରେ ଧୀରେ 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 ରେଡ଼ି ପୁରା ହେଇଗଲା ଆମର ଲଙ୍କା ଚପ୍ ଦୋକାନରୁ କାହିଁ ଆଣିଛ ଏଇଠି ତ ଖାଇବୁ ଆଉ ଆମର ନାଲି ଚା ସହିତ ଆଉ କମ୍ବିନେସନ୍ ହେଉଛି ଆମର ଆଜିର ଲଙ୍କା ଚପ୍ ତା ସାଙ୍ଗରେ 2 କପ୍ ଚା ଆଉ ଲଗେଇ ଖାଇବା କ'ଣ ଟମାଟୋ ସସ୍ ଏହାର ମଜା ନେବା ଏବେ ଆଉ ଟେଷ୍ଟ କର ଚାରେ ବୁଡ଼େଇ ଚାରେ ବୁଡ଼େଇ ଖାଇଲେ ମଜା ନା ଆଉ ସସ୍ଟା ଏକ୍ସଟ୍ରା ପାଇଁ